ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ବହୁତ ଦିନର ବିରତି ପରେ ପୁଣି ଆଜି ଏକ କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ ମୋ ଅନୁପସ୍ଥିତିର କାରଣ। ଶୁଣ ସାଙ୍ଗମାନେ ମୋର ଖବର, କିଛି ଦିନ ହୋଇଲାଣି ଅନ୍ତର, ଧରି ନାହିଁ ଜମା କଲମ ହାତେ, ଦେହ ଭଲ ନାହିଁ ଜମାରୁ ସତେ, ସେଥିପାଇଁ କିଛି ଲେଖିପାରୁନି, ପୋଷ୍ଟ ବି ତେଣୁ କରିପାରୁନି। ମନ ଭଲ ଥିଲେ ଲେଖେ ମୁଁ ବେଶୀ, କାମ ସାରି ଯେବେ ଥାଏ ମୁଁ ବସି। ଚାରିଆଡ଼େ ଖାଲି ମରଣ ଭୟ, ମନଟା ଜମାରୁ ହେଉନି ଥୟ। ହେଲାଣି ଆସିକି 15 ଦିନ, ରହୁନାହିଁ ଦେହ ଭଲ ଓ ମନ। କେତେବେଳେ କିଏ ଯାଉଛି ଛାଡ଼ି, ପହଞ୍ଚୁଛି କାଳ ନେଉଛି ଭିଡ଼ି। ମରଣଟା ଯଦି ହୁଅନ୍ତା ଜାଣି, କେତେ କିସ କିଏ କରନ୍ତା ପୁଣି। ସବୁ ଇଚ୍ଛା ସ୍ୱପ୍ନ କରି ପୂରଣ, କରନ୍ତା ମୃତ୍ୟୁକୁ ସିଏ ବରଣ। ଭଗବାନଙ୍କର ବିଚିତ୍ର ଲୀଳା, ନାନା ରୂପେ ସିଏ କରନ୍ତି ଖେଳା। ଜୀବନଟା ଏକ ନାଟକ ପରି, ଦେଖୁ ଦେଖୁ ଦିନ ଯାଉଛି ସରି। ଅଭିନୟ ସବୁ ସରିଲା ପରେ, ବାହୁଡ଼ିବେ ନିଜ ନିଜ ବାଟରେ। ଯେତେ ଦିନ ଯାଏ ଥିବ ଆୟୁଷ, କବିତା ଲେଖା ମୋ ହେବନି ଶେଷ। ଯାହା ଯେତେବେଳେ ଆସେ ମନକୁ, ଲେଖିଯାଏ ବସି ସେଇ ସବୁକୁ। ଆଜି ଆଉ ବେଶୀ ଜମା ଲେଖୁନି, କଲମ ଆଗକୁ ଜମା ଯାଉନି। ତେଣୁ ଏତିକିରେ ରହୁଛି ମୁହିଁ, ଆପଣଙ୍କ ଠାରୁ ବିଦାୟ ନେଇ। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।